ଦେଶରେ ଅସହ୍ୟ ଗୁଳୁଗୁଳି ସହ ଉଚ୍ଚ ତାପମାତ୍ରା ଜନଜୀବନ को ଅସ୍ତବ୍ୟସ୍ତ କରିସାରିଲାଣି। କେଉଁଠି 45 ଡିଗ୍ରୀ ଉପରେ ରହୁଛି ତ କେଉଁଠି 40 ଡିଗ୍ରୀ ଉପରେ ରହୁଛି। ଏସବୁ ଭିତରେ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଲୋକଙ୍କ ମନରେ ଆଶ୍ୱସ୍ତି ଆଣିଛି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ମୁତାବକ ମେ ମାସ 31 ତାରିଖ ସୁଦ୍ଧା ମୌସୁମୀ ବାୟୁ କେରଳ ଛୁଇଁବ। ଅନ୍ୟପଟେ ପାଣିପାଗ ବିଭାଗ କହିଛି କି ଚଳିତ ବର୍ଷ ଦେଶରେ ସାମାନ୍ୟରୁ ଅଧିକ ବର୍ଷା ହୋଇପାରେ। ଏହି କ୍ରମରେ ଦେଶରେ 87 ସେଣ୍ଟିମିଟର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେପଟେ କେରଳରେ ମୌସୁମୀ ବାୟୁ ମେ 31 ଅର୍ଥାତ୍ ଗୋଟିଏ ଦିନ ଆଗରୁ ପହଞ୍ଚୁଥିବା ବେଳେ ଓଡ଼ିଶାରେ ଜୁନ୍ 11ରୁ 16 ତାରିଖ ମଧ୍ୟରେ ମୌସୁମୀ ବାୟୁ ପହଞ୍ଚିବ ବୋଲି ପୂର୍ବାନୁମାନ କରାଯାଇଛି। ଗତ ବର୍ଷ ଜୁନ୍ 8 ତାରିଖରେ ମୌସୁମୀ ବାୟୁ କେରଳରେ ପହଞ୍ଚିଥିଲା। ଯଦି ମୌସୁମୀ ବାୟୁ କେରଳ ପହଞ୍ଚିବାର ଇତିହାସ ଦେଖିବା ତେବେ 1918 ମସିହାରେ ସବୁଠାରୁ ଶୀଘ୍ର ଅର୍ଥାତ୍ ମେ 11 ତାରିଖରେ ମୌସୁମୀ ବାୟୁ ପହଞ୍ଚିଥିବା ବେଳେ ସବୁଠାରୁ ବିଳମ୍ବ 1972 ମସିହାରେ ଜୁନ୍ 18 ତାରିଖରେ କେରଳରେ ମୌସୁମୀ ବାୟୁ ପହଞ୍ଚିଥିଲା।